ସାବଧାନ ହୋଇଯାଆନ୍ତୁ। ଫେକ୍ ନ୍ୟୁଜ୍ ପ୍ରସାରଣ ଉପରେ ଲାଗିବ କଟକ, ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା ବ୍ୟକ୍ତିଙ୍କୁ ସାବାଡ଼ କରିବେ ସରକାର। ଫେକ୍ ନ୍ୟୁଜ୍ ସତ୍ୟତା ଖୋଜିବ ଫେକ୍ ଚେକ୍ ୟୁନିଟ୍, ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି। ରାଜ୍ୟସ୍ତରୀୟ ଫେକ୍ ଚେକ୍ ବା ସତ୍ୟତା ଅନୁସନ୍ଧାନ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କେଉଁ ନ୍ୟୁଜ୍ ସତ୍ୟତା କେତେ ଜାଣିବା ସହ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କର୍ଣ୍ଣାଟକ ସରକାର। ଉପେନ୍ଦ୍ରନାଥ କଲେଜ ସ୍କୋୟାର ସହରରେ ଥିବା ମଗୁରୁ ବିଦ୍ୟାପୀଠ ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ଆଉ ଗୋଟେ ପାଦ ଆଗକୁ ନେବାରେ ଏକ ନିଆରା ପ୍ରୟାସ କରିଛି, ଯେଉଁଠାରେ କି ଆଡଭାନ୍ସ ଭିଆର୍ ଲାବରେଟୋରୀ ସହିତ ପ୍ଲସ୍ ଟୁ ସାଇନ୍ସ ଏବଂ ମେଡିକାଲ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂ ଦିଆଯାଉଛି। ଏହା ସହିତ ପିଲାମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ରୋବୋଟିକ୍ସ, ଓଟି ଓ କମ୍ପ୍ୟୁଟର କ୍ଲାସ୍ ବିନା ମୂଲ୍ୟରେ ଦିଆଯାଉଛି। ପିଲାମାନଙ୍କ ରହିବା, ଖାଇବା ଓ ପରିବହନର ପ୍ରପର୍ ଗାର୍ଡିଆନ୍ସର ମଧ୍ୟ ସୁବିଧା ରହିଛି। ଗରିବ ପିଲାମାନଙ୍କୁ ବିନା ମୂଲ୍ୟରେ ଶିକ୍ଷା ପ୍ରଦାନ କରାଯାଉଛି। ମେଟ୍ରିକରେ 80% ପ୍ଲସ୍ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶାଲ ସ୍କଲାରସିପ୍ ବ୍ୟବସ୍ଥା ରହିଛି। ମୋ ଗୁରୁ ମୋବାଇଲ ନମ୍ବର 9903802899777144939, ୱେବସାଇଟ www.moguru.online, ୟୁଟ୍ୟୁବ ମୋ ଗୁରୁ, ପ୍ଲେ ଷ୍ଟୋର ଆପ୍ଲିକେସନ ମୋ ଗୁରୁ। ଆଇଟି ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେଙ୍କ ନେତୃତ୍ୱରେ କାମ କରିବେ ଏହି ୟୁନିଟ୍। ବିଭିନ୍ନ ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା କହିଛନ୍ତି ଯେ ଫେକ୍ ନ୍ୟୁଜ୍ ଗଣତନ୍ତ୍ର ପାଇଁ ବିପଦ, ସମାଜରେ ଫେକ୍ ନ୍ୟୁଜ୍ କୁପ୍ରଭାବ ପକାଉଛି, ତେଣୁ ଫେକ୍ ନ୍ୟୁଜ୍ ଉପରେ ରୋକ ଲଗାଇବା ଦରକାର ବୋଲି ସେ କହିଛନ୍ତି। ସେପଟେ ଫେକ୍ ନ୍ୟୁଜ୍ ଗୁଡ଼ିକ ଚିହ୍ନଟ କରିବା ଦ୍ୱାରା ହିଁ ରାଜ୍ୟର ଆଇନ ଶୃଙ୍ଖଳା ସୁରକ୍ଷିତ ରହିପାରିବ ବୋଲି କହିଛନ୍ତି ଆଇଟି ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେ। ଫେକ୍ ଚେକ୍ ୟୁନିଟ୍ ପରବର୍ତ୍ତୀ ସମୟରେ ଗୃହ ମନ୍ତ୍ରାଳୟ ଅଧୀନରେ ଆସିବ ବୋଲି ସେ କହିଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଯେଉଁ ଫେକ୍ ନ୍ୟୁଜ୍ ଦ୍ୱାରା କୌଣସି କ୍ଷତି ହେବ ନାହିଁ ବୋଲି ଜଣାପଡ଼ିବ, ସେଭଳି ନ୍ୟୁଜ୍ଗୁଡ଼ିକୁ ବନ୍ଦ କରିବାର ସହ ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାକୁ ସତର୍କ କରାଇ ଦିଆଯିବ। କିନ୍ତୁ ଯେଉଁ ଫେକ୍ ନ୍ୟୁଜ୍ ରାଜ୍ୟ ପାଇଁ ହାନିକାରକ ସେଭଳି ନ୍ୟୁଜ୍କୁ ପ୍ରାଥମିକତା ଭିତ୍ତିରେ ଅନୁସନ୍ଧାନ କରିବା ସହ ସମ୍ପୃକ୍ତ ସଂସ୍ଥା କିମ୍ବା ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ।